ଆପଣଙ୍କୁ ସିଧା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ଆଜି ଦୁଇ ଦୁଇଟି ଘଟଣା, ଦୁଇ ଦୁଇଟି ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଘଟଣାକୁ ନେଇ ବିଜେପି ବିକ୍ଷୋଭ କରୁଛି। ନବୀନ ନିବାସ ଘେରାଉ ପାଇଁ ଆଉ କିଛି ସମୟ ପରେ ବିଜେପି ବାହାରିଯିବ ଏଠୁ। ଏବଂ ଘଟଣା ସମ୍ପର୍କରେ ଯଦି ଆମେ ନଜର ପକାଇବା, ଗୋଟିଏ ଘଟଣା ହେଉଛି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସିଂ ଆତ୍ମହତ୍ୟା ଘଟଣାକୁ ନେଇ, ଯେଉଁପରି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆସିଲା, ବିଭିନ୍ନ ପ୍ରମାଣ ମିଳିଲା, କିନ୍ତୁ ସେ ପ୍ରମାଣ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତାହାର ସମୀକ୍ଷା ବା ତାର ନିରୀକ୍ଷଣ ହୋଇପାରୁନି। କେଉଁଠି ନା କେଉଁଠି ଅଭିଯୋଗ କରୁଛନ୍ତି ବିରୋଧୀମାନେ ଯେ ଏଠି ମନ୍ତ୍ରୀ ସମୀର ଦାସଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଚେଷ୍ଟା କରାଯାଉଛି। ରାଜ୍ୟ ସରକାର ଉଦ୍ୟମ କରୁନାହାନ୍ତି ଯେ ପ୍ରକୃତ ଦୋଷୀ ଧରା ପଡ଼ନ୍ତୁ। ପ୍ରକୃତରେ କିଏ ଏହି ଆତ୍ମହତ୍ୟା ପଛରେ ସମୀର ଦାସ ରହିଛନ୍ତି କି ନାହିଁ, ଯଦି ରହିଛନ୍ତି ତାଙ୍କ ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବାରମ୍ବାର ଅଭିଯୋଗ କରୁଛନ୍ତି ବିରୋଧୀମାନେ, କିନ୍ତୁ ଏ ଉପରେ କାହିଁକି ସରକାର ଚୁପ୍ ରହୁଛନ୍ତି। ଏବଂ ଦ୍ୱିତୀୟ ଘଟଣାଟି ହେଉଛି ଅର୍ଚ୍ଚନା, ଯାହାକୁ ନେଇକି ବର୍ତ୍ତମାନ ସମଗ୍ର ରାଜ୍ୟରେ ଚର୍ଚ୍ଚା, ଯାହାଙ୍କ ସମ୍ପର୍କରେ ବର୍ତ୍ତମାନ ସବୁ ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା, ଯିଏକି ଅନେକ ନେତା ବିଜେଡ଼ି ବା ଶାସକ ଦଳର ଅନେକ ନେତା ମନ୍ତ୍ରୀ ସାଂସଦ ଏମିତି ଅନେକ ଲୋକଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ବ୍ଲାକମେଲିଂ ନେଇକି ମଧ୍ୟ ସାଙ୍ଘାତିକ ଅଭିଯୋଗ ଆସିଥିଲା। ଏହି ବ୍ୟାନର ଗୋଟେ ଏଠି ରହିଛି ବିଜେପି ପକ୍ଷରୁ କରାଯାଇଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ହୋର୍ଡିଂଟି ଓଡ଼ିଶା ଶାସନ ରଙ୍ଗମହଲରେ। ମୋ କ୍ୟାମେରା ପର୍ସନ ଉମେଶ ପାଣି ଦେଖାଇବେ ଯେ ଦେଖିପାରୁଥିବେ ମଝିରେ ଅର୍ଚ୍ଚନା ନାୟକଙ୍କ ଫଟୋ ରହିଛି, ଚାରିପଟେ ବିଜେଡ଼ିର ହେଭି ୱେଟ୍ ନେତାମାନଙ୍କର ଫଟୋ ରହିଛି। ଦେଖିପାରୁଥିବେ ଉପରେ ସଭା ଉପରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସୁପ୍ରିମୋ, ତାଙ୍କର ଗୋଟିଏ ପଟକୁ ରହିଛନ୍ତି ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ, ଯିଏକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି। ଏବଂ ଏପଟେ ରହିଛନ୍ତି ବିଜେଡ଼ିର ଜଣେ ଟାଣୁଆ ନେତା ତଥା ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଫଟୋ ରହିଛି, ତାଙ୍କ ସହିତ ବି ଅର୍ଚ୍ଚନା ନାୟକଙ୍କର ସମ୍ପର୍କ ରହିଥିବା ନେଇକି ଅଭିଯୋଗ ଆସୁଛି। ଏବଂ ଯିଏ ଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ପ୍ରତାପ ଜେନା, ଏମିତି ପାଖାପାଖି ଦୁଇ ଡର୍ଜନରୁ ଅଧିକ ମନ୍ତ୍ରୀ, ହେଭି ୱେଟ୍ ନେତା ଏବଂ ବଡ଼ବଡ଼ିଆଙ୍କ ସମ୍ପର୍କରେ ଅର୍ଚ୍ଚନା ନାୟକ ଥିଲେ ବୋଲି ଅଭିଯୋଗ ଆସିଲା। ଏବଂ ଏହି ଅଭିଯୋଗ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିନାହିଁ, କାରଣ କେଉଁଠି ନା କେଉଁଠି ବିଜେପି ବା ବିଜେପି ଏବଂ ଅନ୍ୟ ବିରୋଧୀ ଦଳମାନଙ୍କର ଅଭିଯୋଗ ରହିଛି ଯେ ଏଠି ଜାଣିଶୁଣି ସରକାର ଦୋଷୀମାନଙ୍କୁ ଘୋଟ ଘୋଡ଼ଉଛନ୍ତି, କାରଣ ଭୟ ରହିଛି ଯେ କାଳେ ଏମାନଙ୍କ ନାଁ ଯଦି ସାମ୍ନାକୁ ଆସୁଛି, ଏମାନଙ୍କ ଫଟୋ ବା ଏମାନଙ୍କ